ନାଇଁ ଆଉ ବସି ରହିଲେ ହବନି। ଆରେ ମୁଁ ତ ଚୁଡ଼ି ବନେଇବା ଜାଣିଛି, ଯାଉଛି ଚୁଡ଼ି ବନେଇବା ଆରମ୍ଭ କରିବି। ଟିକି ଚଢ଼େଇର ବାପା ରଘୁ ଚୁଡ଼ି ବନେଇବାର କାମ କରୁଥାଏ। ଏସବୁ କାମ ଟିକି ଚଢ଼େଇ ମନ ଦେଇ ଶିଖୁଥାଏ, ଆଉ କେତେବେଳେ ଚୁଡ଼ି ବି ବନଉଥାଏ। अरे माँ टिकी चढ़ेई, अरे तते किए कହୁଛି ଏସବୁ କାମ କରିବାକୁ? ବାପା, ମତେ ଏସବୁ କାମ କରିବାକୁ ବହୁତ ଭଲ ଲାଗୁଛି। ବାପା, ମୁଁ ଆଉ ଟିକେ ବଡ଼ ହେଇଗଲା ପରେ ତମେ ଚୁଡ଼ି ବନେଇବ, ଆଉ ମୁଁ ଚୁଡ଼ି ବିକିବି। ନାଇଲୋ ମା ଟିକି ଚଢ଼େଇ, ତୁ ଚୁଡ଼ି ବିକିବା କଥା କହନା। ମୁଁ ତତେ ନେଇ କେତେ ଯେ ସ୍ୱପ୍ନ ଦେଖିଛି କି ମୋ ଟିକିର ବାହାଘର ଗୋଟିଏ ଧନୀ ଘରେ କରିବି, ଆଉ ମୁଁ ତତେ ଗୋଟିଏ ଭଲ ଜୀବନ ଦେବି। ଏମିତି ଭାବରେ କିଛି ବର୍ଷ ବିତି